100 ଦିନ ଉପରକେ ହେଲାନ ବିଜେପି ସରକାରକେ। ବିଜେପି ସରକାର ଶାସନକେ ଆଇଲା ଉତାରୁ ଖାଲି ରଙ୍ଗ ଆର୍ ନାଁ ବଦଲେଇ କରି ତାଙ୍କର ଶାସନର 100 ଦିନ ସାରି ଦେଇଛେ ବୋଲି କହିଛି ବିଜେଡି। ଲକ୍ଷ୍ମୀ ବସ୍ର ରଙ୍ଗ ବଦଲିଲା, ନାଁ ବଦଲିଲା, ସ୍କୁଲ ଅଭିଯାନର ବି ନାଁ ବଦଲିଲା, ଓମ୍ଫେଡ୍ ପ୍ୟାକେଟ୍ର ରଙ୍ଗ ବଦଲିଲା, ଏବେ ବଦଲିଛି ସ୍କୁଲ ୟୁନିଫର୍ମର ରଙ୍ଗ। ନବମ ଆର୍ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସ୍କୁଲ ଡ୍ରେସ୍ର ରଙ୍ଗ ଏବେ ବଦଲିଛନ୍ ସରକାର। ଛାତ୍ର ଆର୍ ଛାତ୍ରୀ ଦୁହିଁଙ୍କର ପ୍ୟାଣ୍ଟର ରଙ୍ଗ ଖଇରିଆ ରଙ୍ଗ କରାଯାଇଥିବାର ବେଲ୍କି ଚନ୍ଦନ ରଙ୍ଗର ଚେକ୍ ସାର୍ଟ କରାଯାଇଛେ। ଛାତ୍ରୀମାନଙ୍କର ଖଇରିଆ ଜ୍ୟାକେଟ୍ ବି ରହିଛେ। ଯେନ୍ ସ୍କୁଲନ ପୁରୁଣା ଡିଜାଇନ୍ର ଡ୍ରେସ୍ ଦିଆଯାଇନଥିବା ଆର୍ ସିଲେଇ କରବାର୍ ଲାଗି ଦିଆଯାଇନଥିବା ସେ ସ୍କୁଲନେ ଇ ନୂଆ ଡିଜାଇନ୍ ଡ୍ରେସ୍ ଦିଆଯିବା। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରୁ ଧେଇ ଇ ଡ୍ରେସ୍ ବଣ୍ଟାଯିବା। ଇ ନେଇକରି ବିଦ୍ୟାଳୟ ଆର୍ ଗଣଶିକ୍ଷା ବିଭାଗ ଆଡ଼ୁ ବିଜ୍ଞପ୍ତି ବି ଜାରି କରାଯାଇଛେ। ଏବେ ବିଜେପି ସରକାରଙ୍କର ଇ ବିଜ୍ଞପ୍ତିକେ ନେଇକରି ସବୁଆଡ଼େ ଅସନ୍ତୋଷ ଦେଖବାର୍କେ ମିଳିଛେ। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଇବାର ଶିକ୍ଷା ବର୍ଷ ନେଇ ଡ୍ରେସ୍ର କଲର୍ ବଦଲିବା ବୋଲି ଘୋଷଣା କରିଥିଲେ। ହେଲେ ହଠାତ୍ ଡ୍ରେସ୍ର ରଙ୍ଗ ବଦଲିବାର ଲାଗି ବହୁ ଛାତ୍ରଛାତ୍ରୀ ଆର୍ ଡ୍ରେସ୍ ଦୋକାନୀ ଅସୁବିଧାରେ ପଡ଼ବେ ବୋଲି ଅଭିଯୋଗ ହେଇଛେ। କେନ୍ଦ୍ର ଯେ ସରକାର ଥିଲା କେବଳ ରାଜନୈତିକ ଉଦ୍ଦେଶ୍ୟ ନାହିଁ, ସେ ସ୍କୁଲ ଗୃହର ରଙ୍ଗ ପରିବର୍ତ୍ତନ କି ପିଲାମାନଙ୍କର ସ୍କୁଲ ଡ୍ରେସ୍ର ରଙ୍ଗ ପରିବର୍ତ୍ତନ ଏସବୁ କରିଥିଲେ ଆମ ସରକାର। ସ୍କୁଲମାନଙ୍କରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ସ୍କୁଲର ରଙ୍ଗ ହେବା ଆବଶ୍ୟକତା ରହିଛି, ତାକୁ ବିଚାର କରୁଛି ଆମର ମୋହନ ମାଝୀଙ୍କ ସରକାର। ନିଶ୍ଚୟ କିଛି ପରିବର୍ତ୍ତନ ହେବାର ଥିଲା। ପୁରୁଣା ଡ୍ରେସ୍ ଦୋକାନୀମାନେ ଦେବାର ଲାଗି ରେଡି କରିଥିବାର ବେଲ୍କେ ସରକାରଙ୍କ ଏନ୍ତା ନିଷ୍ପତ୍ତି ତାଙ୍କୁ ଅଡୁଆନି ପକଉଛେ। ବହୁ ଜାଗାନେ ପାଠପଢ଼ା ଅଧା ହେଇଯାଇଥିଲେ ବି ଡ୍ରେସ୍ ବଣ୍ଟା ସରି ନାଇଥାଇ। ନୂଆ କପଡ଼ା ଘିନିକରି ତିଆରି କରବାର ଲାଗି ଏବେ ସମିଆ ବି ଲାଗ୍ବା। ବହୁ ସ୍କୁଲନେ ଏବେ ଅଧା ପିଲା ପୁରୁଣା ଡ୍ରେସ୍ ଆର୍ ଅଧା ନୂଆ ଡ୍ରେସ୍ ପିନ୍ଧବାର ଅବସ୍ଥାନେ ଅଛନ୍।